ବିଧାନସଭାରେ ପରେ ମୋତେ ପଶେଇ ନାଇଁ ଦିଅ ନିଥରକ କାହିଁ ଯେ ମୁଇଁ ପ୍ରଶ୍ନ ପଚାରିଲି ଯେ ଆରେ ପ୍ରଶ୍ନ ପଚାରିଲେ ଉତ୍ତର ତ ଦିଅ ଉତ୍ତର ନାଇଁ ଦେଇକରି ତୁମେ ବୋଲୁଛ ଯେ ଇଥରକ ଜୟନାରାୟଣ ମିଶ୍ରକେ ବିଧାନସଭା ପଶେଇ ନାଇଁ ଦଉଁ କି ଧର୍ମେନ୍ଦ୍ର ପ୍ରଧାନକେ ବି ପଶେଇ ନାଇଁ ଦଉଁ ଏଇ ପଶାବାରଟା ବାହାର କରବାରଟା ତୁମର କାମ ଆଏ କାଁ କି ତୁମର ଦମ ଅଛେ ଧର୍ମେନ୍ଦ୍ର ପ୍ରଧାନକେ ଅଟକେଇ ଦବ କି ଜୟନାରାୟଣ ମିଶ୍ରକେ ଅଟକେଇ ଦବ ଧର୍ମେନ୍ଦ୍ର ପ୍ରଧାନ ତ 2 ଲକ୍ଷରୁ ଅଧିକା ଭୋଟରେ ଜିତବା ଏଇଟା ଆଜି ଲେଖିକରି ରଖ ଖାଲି ନୁହେଁ 21 କୁ 21 ପାର୍ଲାମେଣ୍ଟ ସିଟ୍ ଆମେ ଜିତମୁ ନବୀନ ବାବୁ ଆଜି ତୁମେ ଲେଖି ରଖ ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍ ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।